ମିଳୁନାହିଁ ଆର୍ଥିକ ସହାୟତା, ନା ମିଳିଛି ସାମାଜିକ ସୁରକ୍ଷା। ସାମାଜିକ ସୁରକ୍ଷା ଅଭାବରୁ ବୃତ୍ତି ଛାଡ଼ୁଛନ୍ତି ଶହ ଶହ କାରିଗର। ପିପିଲିଠାରେ ଆୟୋଜିତ ହସ୍ତଶିଳ୍ପୀ ଓ ବୁଣାକାର ସମାବେଶରେ ସରକାରଙ୍କୁ ଟାର୍ଗେଟ କରିଛି ଓଡ଼ିଶା ଶିଳ୍ପୀ ମହାସଂଘ। ସରକାର କଥା ଦେଇ କଥା ରଖିନଥିବା ଆଣିଲେ ଅଭିଯୋଗ। ନିଜ ହକ୍ ପାଇଁ ଏକାଠି ହେଲେ ଓଡ଼ିଶା ଶିଳ୍ପୀ ମହାସଂଘର ବରିଷ୍ଠ ନେତୃତ୍ୱ ଓ ଶହ ଶହ ହସ୍ତଶିଳ୍ପୀ ଓ ବୁଣାକାର କାରିଗର, କଲେ ସରକାରଙ୍କୁ ନିଶାନା। ହସ୍ତଶିଳ୍ପୀ ଓ ବୁଣାକାରମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ହୋଇଥିବା ମାସିକ ଆର୍ଥିକ ସହାୟତା ଘୋଷଣାକୁ 4 ବର୍ଷ ବିତିଯାଇଥିଲେ ମଧ୍ୟ ମିଳିପାରିନାହିଁ ସରକାରୀ ସହାୟତା। କଥା ଦେଇ ସରକାର ପ୍ରତାରଣା କରିଥିବା ନେଇ ଆଣିଲେ ଅଭିଯୋଗ। ଏପରିକି ଖୋଦ୍ ରାଜ୍ୟ ସରକାରଙ୍କ ରାଜ୍ୟ ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ଓ ଉନ୍ନୟନ ପରିଷଦ ଅଧ୍ୟକ୍ଷଙ୍କ ମଧ୍ୟ ସରକାରଙ୍କୁ ସମାଲୋଚନା କରି ହସ୍ତଶିଳ୍ପ ଓ କାରିଗରଙ୍କୁ ସରକାର ପ୍ରତାରଣା କରିଥିବା ନେଇ ଆଣିଲେ ସଙ୍ଗୀନ ଅଭିଯୋଗ। ସରକାର ଦେଇଥିବା ପ୍ରତିଶ୍ରୁତି ରଖନ୍ତୁ, ନଚେତ୍ ଅଗଷ୍ଟ 15 ତାରିଖରେ ବିକାଶ ପରିଷଦରୁ ଇସ୍ତଫା ଦେବେ ବୋଲି ଦେଲେ ଧମକ। କେବଳ ଏତିକି ନୁହେଁ, ସରକାର ହସ୍ତଶିଳ୍ପୀ ଓ ବୁଣାକାର 40 ବର୍ଷୀୟ ମହିଳା ଓ 50 ବର୍ଷ ପୁରୁଷଙ୍କୁ ମାସିକ 1200 ଟଙ୍କା ପ୍ରଦାନ, ଭୂମିହୀନ କାରିଗରଙ୍କୁ ଘରଡିଅ, ପିଲାଙ୍କୁ ଛାତ୍ରବୃତ୍ତି, ବିନା ସୁଧରେ ଋଣ ପ୍ରଦାନ, ଜୀବନ ବୀମା, କାରିଗର ହଷ୍ଟେଲ, କାରିଗର କଲ୍ୟାଣ ପାଣ୍ଠି, ବୟନ ଗ୍ରାମ ଚିହ୍ନଟ ପାଇଁ ସାଇନବୋର୍ଡ଼ ବ୍ୟବସ୍ଥା, ଜାତୀୟ ରାଜପଥରେ କାରିଗର ହାଟ ଘୋଷଣା କରିବା ପାଇଁ ଦାବି ରଖିଥିଲା ଓଡ଼ିଶା ଶିଳ୍ପୀ ମହାସଂଘ। ସରକାର ଦେଇଥିବା କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଥାନ୍ତି ବୋଲି ବିଜେଡ଼ି ବରିଷ୍ଠ ବିଧାୟକ ସମୀର ରଞ୍ଜନ ଦାସ କହିଥିବା ବେଳେ ବିଭିନ୍ନ ବର୍ଗର କାରିଗରମାନଙ୍କ ପାଇଁ ସରକାର ଆର୍ଥିକ ସହାୟତା ଯୋଗାଇ ଆସୁଛନ୍ତି। ସରକାର କରିଥିବା ଘୋଷଣା ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ହେବ ବୋଲି କାରିଗରମାନଙ୍କୁ ଆଶ୍ୱାସନା ଦେଇଥିବା ବେଳେ ପିପିଲିରେ ଖୁବ୍ ଶୀଘ୍ର କାରିଗରମାନଙ୍କ ପାଇଁ ଦକ୍ଷତା ବିକାଶ ସେଣ୍ଟର ଖୋଲାଯିବ ବୋଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ କହିଛନ୍ତି। ପୁରୀ ଜିଲ୍ଲା ବୁଣାକାର ଏବଂ ହସ୍ତଶିଳ୍ପୀ କାରିଗରମାନଙ୍କର ଗୋଟେ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଠି ପୁରୀ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର କାରିଗରମାନେ ଯୋଗ ଦେଇଥିଲେ ଏବଂ ଯାହା ତାଙ୍କର ଦାବି ରହିଥିଲା ଦାବି ମଧ୍ୟ ଦେଇଛନ୍ତି ଏବଂ ତାକୁ କେମିତି ଦୂର କରାହେଇଯିବ, ଯେହେତୁ ଆମେ ମାନେ ବିଧାୟକ ଦୁଇଜଣ ବିଧାୟକ ଉପସ୍ଥିତ ଥିଲୁ, ମୁଁ ପିପିଲି ବିଧାୟକ ହିସାବରେ ଉପସ୍ଥିତ ଥିଲି ଏବଂ ସମୀର ଭାଇନା ଉପସ୍ଥିତ ଥିଲେ ଏବଂ ଭାଇନା ମଧ୍ୟ ତାଙ୍କର ବକ୍ତବ୍ୟରେ କହିଛନ୍ତି କି ଯାହା ଆମ ଦ୍ୱାରା ହୋଇପାରିବ ଆମର ସମ୍ପୂର୍ଣ୍ଣ ସହଯୋଗ ରହିବ। ମୋର ମଧ୍ୟ ଯେହେତୁ ଏ ମାଟିର ପୁଅ ହିସାବରେ ଆମର ଚାନ୍ଦୁଆ କାରିଗରମାନଙ୍କର ଯେଉଁ ଦାବି ରହିଛି ତାକୁ ମଧ୍ୟ ମୁଁ ଆସେମ୍ବଲିରେ ବିଧାନସଭାରେ ମଧ୍ୟ ଉଠାଇଥିଲି ଏବଂ ତାକୁ କେମିତି ଆହୁରି ଆଗାମୀ ଦିନରେ ତାଙ୍କୁ ସବୁ ପ୍ରକାରର ସହଯୋଗ ମିଳିପାରିବ ସେହି ଦିଗରେ ମୋର ବି ସମ୍ପୂର୍ଣ୍ଣ ସହଯୋଗ ରହିବ। ପିପିଲିରେ ଆୟୋଜିତ ଏହି ସମାବେଶରେ ଓଡ଼ିଶା ଶିଳ୍ପୀ ମହାସଂଘର ସମ୍ପାଦକ ପ୍ରିୟରଞ୍ଜନ କର, ସଭାପତି ଉଦୟ ମହାନ୍ତି, ରାଜ୍ୟ ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ଓ ଉନ୍ନୟନ ପରିଷଦର ସଦସ୍ୟ ଜବାହର ଖାନ, ପିପିଲି ଚାନ୍ଦୁଆ କ୍ଲଷ୍ଟର ସମ୍ପାଦକ ରମେଶ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଆଜି ଯେଉଁ ଏଇ ଯେଉଁ କାରିଗର ସମାବେଶ ପୁରୀ ଜିଲ୍ଲାର ଓଡ଼ିଶା ଶିଳ୍ପୀ ମହାସଂଘ ତରଫରୁ ହେଉଛି, ଏ ସମାବେଶର ଉଦ୍ଦେଶ୍ୟ ହେଉଛି ମୁଖ୍ୟମନ୍ତ୍ରୀ ଯେଉଁ 2019 ମସିହାର ନିଜ ମୁହଁରୁ ଘୋଷଣା କରିଥିଲେ ଯେ ମୁଁ ବାର୍ଷିକ କାରିଗର ସହାୟତା ରାଶି ଘୋଷଣା କରୁଛି ବୟସ୍କ କାରିଗରଙ୍କ ପାଇଁ, ସେ ଆଜି ପର୍ଯ୍ୟନ୍ତ ସେ ସହାୟତା ରାଶି ଘୋଷଣା କରିକି ଘୋଷଣାଟା ଘୋଷଣାରେ ରହିଗଲା, କାର୍ଯ୍ୟକାରୀ ହେଲା ନାହିଁ। ସେ ଆ ଭିତରେ କଳାକାରମାନଙ୍କୁ ଦେଲେ, ଅନ୍ୟମାନଙ୍କୁ ସବୁ ସହାୟତା ରାଶି ଘୋଷଣା କରିଥିଲେ ଦେଲେ, କିନ୍ତୁ କାରିଗରର ଏପର୍ଯ୍ୟନ୍ତ ପରିପୂର୍ଣ୍ଣ ହେଲା ନାହିଁ। ସେଇଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ଆମେ କାରିଗର ସମାବେଶ କରୁଛୁ। ଏ କାରିଗର ସମାବେଶ ଦ୍ୱାରା ଆପଣମାନଙ୍କ ମାଧ୍ୟମରେ ଆମେ ସରକାରକୁ ସଚେତନ କରାଉଛୁ ଯେ ସରକାର ଆପଣ ଯେଉଁ ଘୋଷଣା କରିଥିଲେ ଆପଣଙ୍କର କଥାକୁ ଆପଣ ରକ୍ଷା କରନ୍ତୁ, ଯଦି ତାହା ନ କରିବେ ତାହେଲେ ଆଗାମୀ ଦିନର ଏଇ ଯେଉଁ ଛୋଟିଆ ଛୋଟିଆ କାରିଗର ସମାବେଶ ଏକ ବଡ଼ କାରିଗର ସମାବେଶ ଓଡ଼ିଶାରେ ପରିଣତ ହେବ ଏବଂ ଏକ ବଡ଼ ଆନ୍ଦୋଳନ ରୂପରେଖ ମଧ୍ୟ ଗ୍ରହଣ କରିବ, ଏ କଥା ଆମେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ମଧ୍ୟ ସରକାରକୁ ଚେତଉଛେ। ଆଜି ଆପଣ ଆସନ୍ତୁ, ପିପିଲିର ଯେଉଁ ସଭା ହେଉଛି ଏ କେବଳ ପିପିଲି ନୁହେଁ, ଚାନ୍ଦୁଆ ଶିଳ୍ପ ପାଇଁ ନୁହେଁ, ଏ ସମସ୍ତ କାରିଗରମାନଙ୍କ ପାଇଁ ହସ୍ତଶିଳ୍ପ ହସ୍ତତନ୍ତ ଏବଂ କାରିଗରୀ କାମ ଯାହାକି ଜଗନ୍ନାଥଙ୍କର ଦୈନନ୍ଦିନ କାର୍ଯ୍ୟରେ ଏଇ ଶିଳ୍ପୀମାନେ ଲାଗନ୍ତି। ଯେଉଁ ପିପିଲିର ଶିଳ୍ପୀ ଚାନ୍ଦୁଆ ନ କଲେ କନକ ମୁଣ୍ଡି ମରିପାରିବ ନାହିଁ, ଯେଉଁଠି ଭଗବାନ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବସିଛନ୍ତି ସେଇ କନକ ମୁଣ୍ଡି ଉପରେ ଏଇଠି ଯଦି ନଥିବ ସେଦିନ ପୂଜା ହେଇପାରିବ ନାହିଁ।
পতাকাটিয়ে যদি উপরে ন লাগিব তাহলে পূজা বি হয়ে পারিব না। আজি সেমানে কিভাবে ভাবে এটি সমাবেশ করছেন এ খরার ছুয়া পিলা নেই পিপিলি আজকে কত বর্ষ হল বাইপাস হেলা পরে তার কৌশি জিনিস বিক্রি বটা হেউ না। সরকার বহুত গুহারি করছেন, সরকার যদি কিছু হোর্ডিং লগাতে তাহলে লোক সেটি আনিমার ব্যবস্থা করতে কি বসবালা কুহতে আরটিও থ্রুরে যে পিপিলি বজার টিকি বুলিকি আপনার কোণার্ক যাঁত তাহলে এ সমস্যা হুঁতা নাই। শিল্পী মানকর যে কহিলে যে বিকাশ পরিষদ হেলা তার চেয়ারম্যান হলি, মু তো এমপি পদ ছাড়া লোক ভারত সরকার বিকাশ পরিষদ মোপাই কণ হু ভাবি মো দেশ মো গ্রাম মো সহর মু যদি কিছু করে পারি যে সাহায্য সহানুভূতি মো গাঁ লোক মো সহর লোক মো ওড়িশাবাসী আজি মতো যে পৌঁছাই যে পদপদবী রাখিছেন তাঁর ঋণী যদি করে পারি টঙ্কাটিয়ে দরমা নিয়েনি কোড়িয়ে কোটি সরকার দিয়ে মতো তার মধ্যে মু কহিলি মোর চেকরে দস্তখত করি যাব না। পিপিলি বসন্ত খণ্ডায়ত রায়ঙ্ক রিপোর্ট তীর্থক্ষেত্র লাইন।